ଧରିକି କୁଆଡ଼େ ଗଲାଣି। ଆଲୋ ଆଲୋ, ତା ପଛକରେ କୁର୍କୁଟି ମା ଯାଉଛି ନା କଣ ଡଙ୍ଗାଟା ଧରିକି। ଆଲୋ ଆଜି ପୁନେଇ ନା କଣ ଆଉ। ଇ ମା, ହଗରା ଦୋକାନ ତ ଡଙ୍ଗା ଆଉ ନଥିବ। ସବୁ ଡଙ୍ଗା ହଗରା ବିକି ସାରିବଣି ଆଉ। କଣ କରିବି? ଏ ମା, କଦଳୀ ଗଛଟା ନିଆଁ ଲଗା ଥିଲା ଯେ ଏ ବାଡ଼ିପଡ଼ା ମାଙ୍କଡ଼ ମାନେ କଣ ରଖେଇଦେଲେ ମୋ ବାଡ଼ିରେ ସେ ଡଙ୍ଗା କରିବି। ଏବେ ମୁଁ କଣ କରିବି? କାର୍ତ୍ତିକ ମାସ ଗୋଟାଯାକ ମୁଁ ଆଇଁଷ ଖାଇଛି। ଆଜି ଯଦି ପୁନେଇରେ ଟିକେ ଡଙ୍ଗାଟା ଭସେଇ ଦେଇଥାନ୍ତି, ମାସକ ଯାଙ୍କର ତପ ମୋର ପୁରାପୁରି ପୁଣ୍ୟରେ ବଦଳି ଯାଇଥାନ୍ତା। କଣ କରିବି? କେମିତି ମୁଁ ଡଙ୍ଗାଟା ଭସେଇବି? ମୁଁ ଯାଏ ଦେଖେ, ସେ ଅଗନାଗଣି ନଦୀ ଗୋଟେ ଅଛି, ସେଇଥିରେ ଗୋଟେ ନାଉରୀର ବଡ଼ ଡଙ୍ଗା ଥିଲା। ଏମାନେ ଟିକି ଟିକି ଡଙ୍ଗା ନେଇ ଭସେଇଲେ କଣ ପୁଣ୍ୟ ହବ? ମୁଁ ସେ ବଡ଼ ଡଙ୍ଗାଟା ଭସେଇ ଦେବି ଯେ ବର୍ଷକ ଯାଙ୍କର ମୋର ଯେତେ ପାପ ଥିବ ସବୁ ଧୋଇ ହେଇଯିବ। ମୁଁ ଯାଏ ଦେଖେ ଡଙ୍ଗାଟା ସେଠି ଅଛି ନା ସେ ନାଉରୀ ନେଇକି କୁଆଡ଼େ ଚାଲିଗଲାଣି ବା। ନା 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 ନା, କୁଆଡ଼େ ଗଲା କୁଆଡ଼େ ଗଲା? ଆଲୋ ଆଲୋ, ଡଙ୍ଗାଟା ଅଛି ଆଉ। ଯାଉଛି, ମୁଁ ମୋର ବର୍ଷ ଯାଙ୍କର ପାପ ଏଇ ଡଙ୍ଗା ଭସେଇକି ସବୁ ଧୋଇଦେବି। ମାସକ ଯାଙ୍କ ପ୍ରଭୁ ଯେତିକି ଆଇଁଷ ଖାଇଛି, ମୁଁ ତମକୁ ଏକ ବଡ଼ ଡଙ୍ଗା ଭସେଇ ଦଉଛି। ତମେ ସବୁ ପାପ ମୋର ଧୋଇଦବ। ଏ ଅଲଣା ବାଡ଼ିରୁ ମୁଁ ଦିଟା ସଲରା ଚୋରି କରିଥିଲି। ଆଉ ମୁଁ ବର୍ଷ ଯାକ ଯେତେ ସବୁ କୁକୁଡ଼ା ଚୋରି କରିକି ମଦନା ଦୋକାନରୁ ଖାଇଛି, ସେତକ ପାପ ବି ମୋର ଧୋଇଦବ। ଏଥର ଯାରେ ବସି ଡଙ୍ଗା ଯା। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ବର୍ଷକ ଯାଙ୍କ ଧର୍ମ